ଧର୍ମଶାଳା ତହସିଲ ଅନ୍ତର୍ଗତ ମୁଣ୍ଡମାଳ ବାଲିଘାଟକୁ ନେଇ ଉତ୍ତେଜନା। ବାଲିଘାଟରେ ବେଆଇନ ବାଲି ଉତ୍ତୋଳନ ଫଳରେ କେଲୁଅ ନଦୀରେ ଗଭୀର ଖାଲ ହେବା ଦ୍ୱାରା ସେହି ଖାଲରେ ଗତ ମେ 28ରେ ସୌମ୍ୟରଞ୍ଜନ ମହାନ୍ତିଙ୍କର ମୃତ୍ୟୁ ହୋଇଥିଲା। ବେଆଇନ ବାଲି ଉତ୍ତୋଳନରେ ଗଭୀର ଖାଲ ହେବା ଦ୍ୱାରା ଯୁବକଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଜୁନ୍ 3ରେ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ତଥାପି ବେଆଇନ ବାଲି ଉତ୍ତୋଳନ ଚାଲୁଥିବା ଅଭିଯୋଗ ହେଉଛି। ବେଆଇନ ବାଲିଘାଟ ତୁରନ୍ତ ବନ୍ଦ କରିବାକୁ ଦାବି ଜୋର ଧରୁଛି। ତିନି ତାରିଖରେ ଏଫଆଇଆର ପାଇଁ ଆମର ଥାନାରେ ଗୋଟେ କପି ଦିଆଯାଇଥିଲା। ତା ସେ ଯେଉଁ କପିର କିଛି ଗୋଟେ ଡାଏରୀ ନମ୍ବର ବି ପଡ଼ିନି ତା ଦେହରେ। ଆଜି ଆମେ 20ରୁ 25 ଜଣ ଲୋକ ଯାଇଥିଲୁ ଥାନାକୁ ଏଫଆଇଆର କପି ଆଣିବା ଲାଗି। IIC ଆମକୁ ଅଧଘଣ୍ଟେ ସମୟ ମାଗିଲେ, ମୁଁ ଅଧଘଣ୍ଟା ପରେ ଆସୁଛି। ତାପରେ ସେ ତାଙ୍କ ନିଜ କାମରେ ବ୍ୟସ୍ତ ହୋଇ 1.5 ଘଣ୍ଟା ଭଳି ଆମେ ତାଙ୍କ ଅଫିସରେ ବସିଲୁ। ଲାଷ୍ଟ ପର୍ଯ୍ୟନ୍ତ ସେ ଆମକୁ ସେ ଏଫଆଇଆର କପିର କିଛି ଦେଲେନି, କହିଲେ ସନ୍ଧ୍ୟାବେଳକୁ ଆସନ୍ତୁ। ବର୍ତ୍ତମାନ ସିଏ ASI ଜଣେ ଆଉ 2 ଜଣ କନଷ୍ଟେବଳଙ୍କୁ ପଠାଇକି ଆସୁଛନ୍ତି ମେସିନ୍ ନେଇଯିବା ଲାଗି। ଯେହେତୁ ଜଣଙ୍କର ଗୋଟେ ଅମୂଲ୍ୟ ଜୀବନ ଯାଇ ସେ ପରିବାରଟାର ପୁରା ବଂଶଧ୍ୱଂସ ହୋଇଗଲା, ସେ ପ୍ରତି ତାଙ୍କର ଦରଦ ନାହିଁ ତ, କିନ୍ତୁ ମେସିନ୍ଟାକୁ ପ୍ରୋଟେକ୍ସନ୍ରେ ନେଇକିରି କହୁଛନ୍ତି ସିଜ୍ କରିବା ଲାଗି। ଯଦିଓ ସିଜ୍ କରିବେ, ସିଜ୍ କଲେ ବୋଲେ ସିଜର୍ କପି ବି ଆମକୁ ଗୋଟେ ଦରକାର, ଆଉ FIR କପି ଗୋଟେ ଦରକାର। ତାପରେ ସିଏ ଏଠୁ ମେସିନ୍ ନେଇଯିବେ। 28/5/2024 ତାରିଖ ଦିନ ଆମ ପିଲାଟି ଏଇ ନଦୀ ଘାଟରେ ବେଆଇନ ବାଲିଘାଟ ଯୋଗୁଁ ଯେଉଁ ଗଣ୍ଡ ହୋଇଛି, ସେ ଗଣ୍ଡରେ ପଡ଼ି ତା ଜୀବନଟି ଚାଲିଗଲା। ଟୋଟାଲ ପରିବାର ସେ ଏକମାତ୍ର ପୁଅ ଥିଲା, ତା ବଂଶରେ ଆଉ କେହି ନାହାନ୍ତି ପାଣି ଦେବା ପାଇଁ। ବଡ଼ ଦୁଃଖର କଥା ଏଇଟା। ଫୋର୍ସ ଏଠି ଠିଆ କଲେଣି ଯେ ଆମ ଯେଉଁ ଗାଡ଼ି ଯେଉଁ ଡୋଜର୍ର ତାଡ଼ିକି ତାଡ଼ିବା ଦ୍ୱାରା ଗଣ୍ଡ ହୋଇଥିଲା, ପିଲାଟି ଚାଲିଗଲା, ସେ ଡୋଜର୍ଟାକୁ ମାନେ ନନ୍ ଅଫିସିଆଲି ସିଜ୍ କରିବା ପାଇଁ ଫୋର୍ସକୁ ଡାକିଛନ୍ତି। ଏବେ ତାହେଲେ ଫୋର୍ସ ବି ଠିଆ ହୋଇଛନ୍ତି ଆପଣଙ୍କ ଆଗରେ। ଆମେ ଖାଲି ପଦେ କଥା କହିବାକୁ ଚାହୁଁଛୁ ଯେ IIC ବାଲି ମାଫିଆଙ୍କ ପ୍ରତି ଏତେ ଦରଦ କାହିଁକି? ହୈରାଜ ଗୋଟେ ପିଲା, ତା ବଂଶରେ କେହି ନାହାନ୍ତି, ତାଙ୍କ ପ୍ରତି ତ IIC ଦରଦ ନାହିଁ? ସେ ପବ୍ଲିକ ସର୍ଭାଣ୍ଟ ନା ପର୍ସନାଲ ସର୍ଭାଣ୍ଟ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।